ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଶ୍ରୀ ବିଷ୍ଣୁ କୃତକ୍ତକର୍ମଣା ସାଙ୍ଗତା ସୁପ୍ରତିଷ୍ଠାର୍ଥಂ ମହାପୁଣ୍ୟ ଆଷାଢ଼ ଶୁକ୍ଳ ପଞ୍ଚମ୍ୟାୟାಂ ମହାପୁଣ୍ୟତିଥौ ବିଷ୍ଣୁ ଭୌମନାମଧେୟ ପୁଣ୍ୟବାସରାନ୍ବିତେ ବିଷ୍ଣୁ ଅଦ୍ୟ ବିଷ୍ଣୁ ମହାପୁଣ୍ୟତିଥौ ପଞ୍ଚମେ ଦିବସେ ଦୁର୍ଗାଦେବୀ ଚରଣାରବିନ୍ଦ ସନ୍ନିଧौ ବିଶ୍ୱକଲ୍ୟାଣାର୍ଥಂ ପୂଜାୟାं ବିନିଯୋଗः। ମା ଦୁର୍ଗା ଦେବୀ, ଏଇ ଦୁର୍ଗା ମାଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ। ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଏ ଯେଉଁ ଯାତ୍ରା, ନବଦିନାତ୍ମକ ଯାତ୍ରା, ଇଏ ମଧ୍ୟ ଗୋଟିଏ ଗୁପ୍ତ ନବରାତ୍ର। ଗୁପ୍ତ ନବରାତ୍ର ଭିତରେ ପଞ୍ଚମୀ ତିଥି, ପଞ୍ଚମୀ ପଞ୍ଚଭୂତେଷି ପଞ୍ଚସଂଖ୍ୟୋପଚାରିଣୀ ଶାଶ୍ୱତୀ ଶାଶ୍ୱତୀଶ୍ୱର୍ଯ୍ୟା ସର୍ମଦା ଶମ୍ଭୁମୋହିନୀ। ତେଣୁ ମହାପୁଣ୍ୟ ପଞ୍ଚମୀ ତିଥିରେ ଆମର 51 ଯେଉଁ ଶକ୍ତିପୀଠ ଭିତରୁ ବିରଜା ମାଙ୍କର, ବିମଳା ମାଙ୍କର ଏଇ ପଞ୍ଚମୀ ତିଥିରେ ଉଦ୍ଭବ ହେଇଥିଲା, ଜନ୍ମ ହେଇଥିଲେ ସିଏ। ଯଜ୍ଞ କୁଣ୍ଡରୁ ସ୍ୱୟଂ ବିରଜା ଜନ୍ମ ହେଇଥିଲେ ଏବଂ ଓଡ଼ିଶାରେ ନାଭି ପଦ୍ମ ପଡ଼ିଛି ଦେବୀଙ୍କର। 51 ଯେଉଁ ଖଣ୍ଡ ହେଇଛି ଦେହ, ନାଭି ପଦ୍ମ ଓଡ଼ିଶାରେ। ତେଣୁ ଆଜି ମଧ୍ୟ ଗୁପ୍ତ ନବରାତ୍ରର ପଞ୍ଚମୀ ତିଥି। ସୌଭାଗ୍ୟକ୍ରମେ ଆମର ଦୁର୍ଗା ମନ୍ଦିରର ପଞ୍ଚମୀ ତିଥି ମଧ୍ୟ ହେଉଛି ଜନ୍ମତିଥି। ପଞ୍ଚମୀ ତିଥିରେ ଦୁର୍ଗା ମା ହେଉଛି ଏଇ ଜାଗାରେ ଆରୂଢ଼ ହେଇଥିଲେ। ବିଶ୍ୱ କଲ୍ୟାଣର ହେଉ, ଚାରୋଟି ନବରାତ୍ର ବର୍ଷକ ଭିତରେ ଆଷାଢ଼ ଶୁକ୍ଳ ପ୍ରତିପଦାରୁ ଦଶମୀ ପର୍ଯ୍ୟନ୍ତ ଏଇ ଗୁପ୍ତ ନବରାତ୍ର, ମାଘ ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ଗୁପ୍ତ ନବରାତ୍ର, ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଦଶମୀ ପର୍ଯ୍ୟନ୍ତ ଇଏ ହେଉଛି ଅକାଳ ବୋଧିନୀ ନବରାତ୍ର ଏବଂ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଦଶମୀ ପର୍ଯ୍ୟନ୍ତ, ରାମନବମୀ ଦଶମୀ ପର୍ଯ୍ୟନ୍ତ ଇଏ ଚୈତ୍ର ବାସନ୍ତିକ ନବରାତ୍ର। ଏଇଭଳିଆ ଚାରୋଟି ଯାକ ନବରାତ୍ର ଦେବୀଙ୍କ ପୀଠରେ ପାଳନ ହେଉଛି। ଓମ୍ ଐ ଜଗଦମ୍ବ ମଦମ୍ବ କଦମ୍ବ ବନ ପ୍ରିୟବାସିନୀ ହାସ୍ୟରତି ଶିଖରି ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଳୟ ମଧ୍ୟଗତେ।